ସକାଳୁ ସକାଳୁ ମୋ ଝିଅ କ'ଣ ପାଇଁ ମେକଅପ୍ ହେଉଥିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। A few minutes later. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ମୋ ଝିଅର ମେକଅପ୍ରୁ। ଆଜି ଝିଅ ସ୍କୁଲର ନବରାତ୍ରି ପାଇଁ ଫଙ୍କସନ୍ ଥିଲା, ତ ସେଥିପାଇଁ ତାକୁ ମୁଁ ସକାଳୁ ସକାଳୁ ଉଠି ମେକଅପ୍ କରୁଛି। 8:10ରେ ସ୍କୁଲ ଯିବାର ଅଛି, ତ ତାକୁ 8ଟା ଭିତରେ ମୋତେ ମେକଅପ୍ ସାରିବାର ଅଛି। ତ ଶୀଘ୍ର ଶୀଘ୍ର ମେକଅପ୍ କରୁଛି। ଆଉ ସବୁଠୁ କଷ୍ଟ ହେଲା ତାକୁ ଶାଢ଼ୀ ପିନ୍ଧିବାକୁ। ଦେଖନ୍ତୁ, ମୁଁ କେମିତି ଶାଢ଼ୀ ପିନ୍ଧେଇଛି, କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ଆଉ ମେକଅପ୍ କଥା ମୁଁ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ ମେକଅପ୍। ଆଉ ତାପରେ ମୁଁ ସବୁ ଜିନିଷ ମୋର ଫେସେସ୍ କାନାଡ଼ାରେ ହିଁ ୟୁଜ୍ କରେ, ଫାଉଣ୍ଡେସନ୍, ପ୍ରାଇମର୍। ମୋତେ ଫେସେସ୍ କାନାଡ଼ାର ଫାଉଣ୍ଡେସନ୍ଟା ବହୁତ ପସନ୍ଦ। ମୋତେ ବେଶୀ କିଛି ମେକଅପ୍ କରି ଆସେନି ମୋ, କିନ୍ତୁ ଯେତିକି ଆସେ ମୁଁ ସେତିକିରେ ତାକୁ ସଜେଇଛି। ଆଉ ସାଙ୍ଗମାନେ କହିଲେ, ମା ଦୁର୍ଗାଙ୍କର ତ ନଅ ରୂପ ନା, ତା ଭିତରୁ କହିଲେ ମୋ ଝିଅ କେଉଁ ରୂପଟି ହେଇଛି? କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ, ଏବେ ମୋ ଝିଅର ଫାଇନାଲ୍ ଲୁକ୍ ଦେଖିବା ଆଉ କେମିତି ଲାଗୁଛି କହିବେ। ଏବେ ମୁଁ ଚାଲିଲି ମୋ ଝିଅକୁ ସ୍କୁଲ ଛାଡ଼ିବାକୁ। ସ୍କୁଲ ଛାଡ଼ିବାକୁ ତ ବାବା ହିଁ ଯାଆନ୍ତି। ଆଜି ଯେହେତୁ ଝିଅ ଶାଢ଼ୀ ପିନ୍ଧିକି ଯାଉଛି, ତ ଭାବିଲି ମୁଁ ତାକୁ ସ୍କୁଲ ଛାଡ଼ିଦେବି। ଆଉ ସ୍କୁଲରୁ ଆସିଲା ପରେ ମୁଁ ସିଧା ଚାଲିଲି ସବୁ ହାଉସ୍ ୱାଇଫ୍ ମାନଙ୍କର ଫେଭରେଟ୍ ପ୍ଲେସ୍କୁ, ମାନେ ରୋଷେଇ ଘରକୁ। ସାଙ୍ଗମାନେ, କହିଲେ ଦେଖି, କେଉଁମାନଙ୍କୁ ରୋଷେଇ କରିବାକୁ ଭଲ ଲାଗେ? ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଇ ଚାଲିଲି ଝିଅର ସ୍କୁଲ, ଝିଅକୁ ସ୍କୁଲରୁ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ।